ବଢ଼ିଲା ଶୀତ, ଆଗକୁ ମଧ୍ୟ ବଢ଼ିବ। ପାଞ୍ଚ ଦିନ ଯାଏ କମିବାର ନା ନାହିଁ। ମେଘମୁକ୍ତ ରହିବ ଆକାଶ, ଜାଡ଼ରେ ଥରିବ ଓଡ଼ିଶା, ସାରା ରାଜ୍ୟରେ ଶୀତ ଲହରୀ। କନ୍ଧମାଳ ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ିରେ ପାରଦ 3 ଡିଗ୍ରୀରେ ପହଞ୍ଚିଛି। ଚଳିତ ବର୍ଷ ଦାରିଙ୍ଗବାଡ଼ିରେ ପ୍ରଥମ ତୁଷାରପାତ ହୋଇଛି। ସିମନବାଡ଼ି, ସାରଙ୍ଗଗଡ଼, ଶ୍ରାନିକେତା ଓ କିରିକୁଟିରେ ମଧ୍ୟ ତୁଷାରପାତ ହୋଇଛି। କେନ୍ଦୁଝରରେ ମଧ୍ୟ ତୁଷାରପାତ ହୋଇଛି। ଆମର ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମ ବିକ୍ଷୋଭ ବର୍ତ୍ତମାନ ଚାଲିଛି ଗୋଟେ ଦୁଇଟି, ଏବଂ ସେ ଯେହେତୁ ଇରାନ ଇରାକ ପଟୁ ବହୁତ ଥଣ୍ଡା ପବନ ଆସୁଛି ଏବଂ ତାର କିଛି ଅଂଶ ଆମର ଏପଟେ ବି ପ୍ରବେଶ କରିଯାଉଛି, କରିବା ଯୋଗୁଁ ତାପମାତ୍ରା ବହୁତ କମିଯାଇଛି। ଏହି ପରିସ୍ଥିତି ଆସନ୍ତା ଦିନେ ଦୁଇ ଦିନ ରହିବ, ତାପରେ ବଢ଼ିବ ତାପମାତ୍ରା, କିନ୍ତୁ ବଢ଼ିଲେ ବି ଶୀତ ଅନୁଭୂତ ମାନେ ସ୍ୱାଭାବିକ ଠାରୁ 2-3 ଡିଗ୍ରୀ କମ୍ ରହିବ। ତେଣୁ ଏହି ପରିସ୍ଥିତି ଆସନ୍ତା 2-3 ଦିନ 4 ଦିନ ପର୍ଯ୍ୟନ୍ତ ରହିବ। ସକାଳୁ 4ରୁ 10 ପର୍ଯ୍ୟନ୍ତ ବହୁତ କୁହୁଡ଼ି ଲାଗି ରହୁଛି, ଯାହାଫଳରେ କି ମାନେ ବହୁତ ବୁଜୁର୍ଗ ଲୋକମାନେ ଉଠିପାରୁନାହାନ୍ତି ସକାଳୁ, ମାନେ ଉଠିବାରେ ବି ବହୁତ କଷ୍ଟ ହୋଇଯାଉଛି, ମାନେ ସକାଳୁ କୌଣସି କାମକୁ ଯାଇ ହେଉନାହିଁ। ଥଣ୍ଡା କଥା କ'ଣ କହୁଛି, ସକାଳୁ ଯେଉଁ ପ୍ରକାର ଥଣ୍ଡା ହେଉଛି ନା, ସକାଳୁ ଜମାରୁ ଜାଣିଯିବା କଥା 8ଟା ବେଳେ କାମ ବି ଧନ୍ଦା ବି ଜମା କରି ହେଉନାହିଁ, ଯାହାଫଳରେ କି କୁହୁଡ଼ି ପୁରା 9ଟା 10ଟାରୁ 11 ପର୍ଯ୍ୟନ୍ତ ଲାଗି ରହିଥାଉଛି। ସେଥିପାଇଁ କୌଣସି କାମ ଧନ୍ଦା ବି କରିପାରୁନି, ଯେଉଁ ପୁରା ଥଣ୍ଡା ହେଉଛି ଆଉ ଥଣ୍ଡାରେ କ'ଣ କରିପାରିବେ, ତା ଫଳରେ ବୁଢ଼ା ବୁଢ଼ୀ ମାନେ ବହୁତ ହଇରାଣରେ ପଡ଼ୁଛନ୍ତି। ପ୍ରବଳ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା, ରାଜଧାନୀବାସୀଙ୍କୁ ମଧ୍ୟ ଶୀତରୁ ନିସ୍ତାର ନାହିଁ। ଭୁବନେଶ୍ୱରରେ 10 ଡିଗ୍ରୀ ତଳକୁ ଖସିଛି ପାରଦ, ଆଜି 8.2 ଡିଗ୍ରୀ ରେକର୍ଡ କରାଯାଇଛି। ରାତିରେ ପାରଦ କମୁଥିବା ବେଳେ ସକାଳେ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରି ପକାଉଛି। ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପଉଁଛନ୍ତି। କୁହୁଡ଼ି ଲାଗି ରହୁଥିବାରୁ ସକାଳେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।